ଗତକାଲି ଟିଟିଲାଗଡ଼ରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ପହଞ୍ଚିଛି ଦ୍ୱିତୀୟ ଟ୍ରେନ୍। କରୋନା ଭୟରେ ଲକଡାଉନ୍ ଫଳରେ ବିଭିନ୍ନ ରାଜ୍ୟମାନଙ୍କରେ ହଜାର ହଜାର ଶ୍ରମିକ ଅଟକ ରହିଛନ୍ତି। ସେମାନଙ୍କୁ ତାଙ୍କ ଘର ଫେରାଇ ଆଣିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ଆନ୍ଧ୍ରପ୍ରଦେଶରୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ 1209 ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଦ୍ୱିତୀୟ ଟ୍ରେନ୍ ପହଞ୍ଚିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରମିକମାନଙ୍କୁ ବସ୍ ଯୋଗେ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ପଠାଇ ଦିଆଯାଇଥିଲା। ଶ୍ରମିକମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ 12 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଥିଲା। ପ୍ରଶାସନ ତରଫରୁ ସେମାନଙ୍କୁ ମାସ୍କ ସାନିଟାଇଜର ବଣ୍ଟନ କରିବା ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ା ଜିଲ୍ଲାର 560 ଜଣ ଶ୍ରମିକଙ୍କ ପାଇଁ 20ରୁ ଉର୍ଦ୍ଧ ବସ୍ର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଶ୍ରମିକମାନଙ୍କ ଥର୍ମାଲ ସ୍କାନ୍ କରାଯିବାର ସୁବିଧା ମଧ୍ୟ କରାଯାଇଥିଲା। ଆମର ଆକ୍ଚୁଆଲି ଟ୍ରେନ୍ ଆସିଲା ପରେ ତାଙ୍କୁ ସ୍କ୍ରିନିଂ କରାଗଲା। ତାପରେ ପ୍ରତି ବସ୍ରେ ଯେତିକି ସିଟ୍ ଅଛି ସେ ଅନୁସାରେ ଆମର ନୂଆପଡ଼ା ଜିଲ୍ଲାର 565 ଆସିଛନ୍ତି ଏଜ୍ ପର୍ ରେକର୍ଡ଼। ଆମେ 20ଟା ବସ୍ ଆସୁଛୁ, ସେ ବସ୍ରେ ଏଜ୍ ପର୍ ଯେତିକି ଆପଣ ସିଟ୍ ଅଛି ସେ ଅନୁସାରେ ପାସେଞ୍ଜରକୁ ବସା ହେଉଛି। ତାପରେ ଗୋଟେ ଗୋଟେ ବସ୍ ଛାଡ଼ିବ, ତାପରେ ପୋଲିସ ଏକ୍ସପର୍ଟରେ ନିଆ ହେବ ଆପଣଙ୍କର କରିଆର୍ରେ। ପହଞ୍ଚିଲା ପରେ ସେଇଠୁ ଆପଣଙ୍କର ବ୍ଲକ୍ ୱାଇଜ୍ ଆପଣଙ୍କର ଇଏ ହେବ, ତାପରେ ପଠା ହେବ। ସାର୍ କେତେ ଦିନ ଏମାନେ କ୍ୱାରେଣ୍ଟାଇନ୍ରେ ରହିବେ, କ'ଣ କେମିତି ସାର? ଏମାନେ 14 ଦିନରେ ରହିବେ। 14 ନା 21 ଦିନ? ସାର୍ 21 ଆଉ ଥରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେଣ୍ଟର୍ରେ 14 ଦିନ ରହିବେ। ସାର୍ ବର୍ତ୍ତମାନ ଯାହା ଦେଖାଯାଉଥିଲା ଯେ ସେମାନେ ଆସୁଛନ୍ତି, ଧାଡ଼ି ବାନ୍ଧି ଆସୁଛନ୍ତି, ସେମାନଙ୍କର ସୋସିଆଲ୍ ଡିଷ୍ଟାନ୍ସିଂ କୁହନ୍ତୁ କିମ୍ବା ବାକି ଯେଉଁ ସାନିଟାଇଜିଂ କଥା, ଏସବୁ କେମିତି ତାଙ୍କୁ କରାଯାଉଛି? ଆମେ ତାଙ୍କୁ ଯେଉଁଠି ରହିବେ TMCରେ ତାଙ୍କୁ ସାନିଟାଇଜର ଇଏ ବିଷୟରେ ସବୁ ବୁଝା ହେବ। ଡିଷ୍ଟାନ୍ସ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ରହିବେ, ତାଙ୍କର ସବୁ ବେଡ଼୍ ଅଛି ଆରେଞ୍ଜମେଣ୍ଟ ହୋଇଛି, ସବୁ ଜିନିଷ ସେଇଠି ପ୍ରପର୍ଲି ଆରେଞ୍ଜମେଣ୍ଟ ହୋଇଛି, ସେମାନେ ସେଇଠି ରହିବେ କ୍ୱାରେଣ୍ଟାଇନ୍ରେ।